ରାଜ୍ୟରେ ପ୍ରଥମ ଥର ପାଇଁ BS6 ବିଜନେସ୍ ସ୍ଲିପର କ୍ଲାସ୍ ବସ୍ କଟକରେ ଆସିକି ବର୍ତ୍ତମାନ ପ୍ରବେଶ କରୁଛି ଏବଂ କଟକରୁ ହିଁ ତାର ଶୁଭାରମ୍ଭ କରାଯିବ ଏବଂ ଏଥିପାଇଁ 2-2 ବିଜନେସ୍ ସ୍ଲିପର କ୍ଲାସ୍ ବସ୍ ମଧ୍ୟ ରହିଛି। ତ ଆପଣମାନେ ଚିନ୍ତା କରିପାରୁଥିବେ ମୁଁ କାହିଁକି ବିଜନେସ୍ ସ୍ଲିପର କ୍ଲାସ୍ ବସ୍ ବର୍ତ୍ତମାନ କହୁଛି, କାହିଁକି ନା ଏହା ଏକ ବସ୍ କେବଳ ନୁହେଁ, ଏହାକୁ ଦେଖିଲେ ଆପଣମାନେ ବିଶ୍ୱାସ କରିପାରୁଥିବେ ଯେ ଏହା ପ୍ରଥମେ ବସ୍ ନଥିବ, ଏଇଟା ଗୋଟେ ଟ୍ରେନ୍ ଭଳିଆ ଲାଗୁଥିବ। କିନ୍ତୁ ମୁଁ ଦୃଶ୍ୟ ଯେତେବେଳେ ଆପଣଙ୍କୁ ଦେଖେଇବି ଯେ ଟିକି ନିକି କରି ଦୃଶ୍ୟ ଦେଖିବେ ଏବଂ ଏହି ବସ୍ରେ କ'ଣ କ'ଣ ଟେକ୍ନୋଲୋଜି ବ୍ୟବହାର ହେଇଛି ସେ ଟେକ୍ନୋଲୋଜି ଯେତେବେଳେ ଆପଣମାନେ ଦେଖିବେ ତାହେଲେ ଚିନ୍ତା କରିପାରୁଥିବ ଯେ ଏଇଟା ଟ୍ରେନ୍ ନୁହେଁ, ଏଇଟା ଗୋଟେ ବସ୍ ମଧ୍ୟ ରହିଛି ଯେଉଁଥିରେ ଅତ୍ୟାଧୁନିକ ଅର୍ଥାତ୍ ଲାଟେଷ୍ଟ ଟେକ୍ନୋଲୋଜି ଏଥିରେ ବ୍ୟବହାର କରାଯାଇଛି ଏବଂ ପାସେଞ୍ଜର ମାନେ ଯେଉଁମାନେ ଆସିବେ ସେମାନଙ୍କୁ କେମିତି ସୁବିଧା ସୁଯୋଗ ସ୍ମାର୍ଟ ଯୁଗ ବା ଯେହେତୁ ବର୍ତ୍ତମାନ କୁହାଯାଉଛି ସ୍ମାର୍ଟ ଯୁଗ ରହିଛି, ତ ସେମାନଙ୍କୁ ସ୍ମାର୍ଟ ତରିକାରେ କିପରି ଭାବରେ ସେମାନେ ସ୍ମାର୍ଟ ସହଯୋଗ ନେଇପାରିବେ ସେ ସବୁର ବ୍ୟବସ୍ଥା ମଧ୍ୟ ଏହି ବସ୍ ଭିତରେ କରାଯାଇଛି। ଏବଂ ଏଥିପାଇଁ କଟକ ସହର ବା ଖାସ କରି କଟକ ସହର ମହାନଦୀ ବିହାରରେ ଏପରି ଭାବରେ ଯେଉଁ ପ୍ରଧାନ ବସ୍ ଅଛି ସେମାନେ ଏହି ସର୍ଭିସ୍ ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କୁ ମଧ୍ୟ ଦେବା ପାଇଁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ସେବା ପାଇବେ। ଯେଉଁ ବସ୍ ଗୁଡ଼ାକୁ ଆପଣମାନେ ମେଟ୍ରୋ ସିଟି ମାନଙ୍କର ଦେଖୁଥିଲେ କିନ୍ତୁ ତାହା ବର୍ତ୍ତମାନ କଟକ ସହରରୁ ବର୍ତ୍ତମାନ ଆରମ୍ଭ ହେଉଛି ଯାହାକି ରାଜ୍ୟର ପ୍ରଥମ ରହିଛି। ଆମେ ଭିତରେ ଯିବା, ପ୍ରଥମେ ବସ୍ର ଯେଉଁ ରହିଛି ଯେଉଁ କ'ଣ କ'ଣ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, କ'ଣ କ'ଣ ସବୁ ଏଥିରେ ସୁବିଧା କରାଯାଇଛି ଖାସ କରିକି ପାସେଞ୍ଜର ମାନଙ୍କ ପାଇଁ ତାକୁ ମଧ୍ୟ ଆମେ ଦେଖିବା ପାଇଁ ଯିବା। ଏବଂ ଦେଖୁଥିବେ ଯେ ଏଠି ଯେ ବସ୍ ଯେତେବେଳେ ଆମେ ସେ ଆସିକି ଏଣ୍ଟ୍ରି କଲୁ ବା ପ୍ରବେଶ କଲୁ, ଏ ବସ୍ ଭିତରେ ଯିଏ ବସ୍ ଡ୍ରାଇଭର ଅଛନ୍ତି ତାଙ୍କ ପାଖେ ମଧ୍ୟ ଅନେକ ଅତ୍ୟାଧୁନିକ ସବୁ ସ୍ୱିଚ୍ ମଧ୍ୟ ଲାଗିଛି, କିଛି LED TV ମଧ୍ୟ ବା LED ସ୍କ୍ରିନ୍ ମଧ୍ୟ ରହିଛି। ତା ସହିତ ତାଙ୍କର ଯେହେତୁ ଯାହା ଯାହା ସବୁ ତାଙ୍କର ଯେଉଁ ବ୍ୟବହାର ହୋଇଥାଏ ତାଙ୍କର ଗାଡ଼ି ବା ବସ୍ ଯେତେବେଳେ ସେ ଡ୍ରାଇଭ୍ କରିବେ ସେ ସମୟରେ ଯାହା ଯାହା ତାଙ୍କ ପାଇଁ ଆବଶ୍ୟକତା ଅଛି ସେ ସବୁ ମଧ୍ୟ ଏଠି ତାଙ୍କ ପାଖରେ ରହିଛି। CCTV କ୍ୟାମେରାଠୁ ଆରମ୍ଭ କରିକି ଯେଉଁ ଏମର୍ଜେନ୍ସି ସ୍ୱିଚ୍ ଏମର୍ଜେନ୍ସି ଲାଇଟ୍ ତାହା ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଯେଉଁ ବସ୍ ଭିତର ଦୃଶ୍ୟ ଅର୍ଥାତ୍ କାହିଁକି ଏହାକୁ ବିଜନେସ୍ ସ୍ଲିପର କ୍ଲାସ୍ ବସ୍ କାହିଁକି ଏହାକୁ କୁହାଯାଏ ଯେ ତାହାକୁ ମଧ୍ୟ ଦେଖାଇବା ପାଇଁ ମୁଁ ସିଧାସଳଖ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କୁ ମଧ୍ୟ ଅନୁରୋଧ କରିବି ସେ ଯେଉଁ ଭିତରର ଦୃଶ୍ୟ ଦେଖାଇବେ, କାହିଁକି ନା ଏହାକୁ ଯେଉଁ କୁହାଯାଉଛି ବିଜନେସ୍ ସ୍ଲିପର କ୍ଲାସ୍ ବସ୍ ଅର୍ଥାତ୍ ଏଇ ଯେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ସ୍ଲିପର କ୍ଲାସ୍ର ବସ୍ ମଧ୍ୟ ରହିଛି ଏବଂ ଏଥିରେ ଯେଉଁ LED ଲାଇଟ୍ର ବ୍ୟବସ୍ଥା କରାଯାଇଛି, ACର ବ୍ୟବସ୍ଥା କରାଯାଇଛି ଏବଂ ଏମର୍ଜେନ୍ସି ଯେଉଁ ସ୍ୱିଚ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକି ଏମର୍ଜେନ୍ସି ସ୍ୱିଚ୍ ଯଦିବେଳେ ଆପଣମାନେ ଦେଖିବେ ତାହେଲେ ଏମର୍ଜେନ୍ସି ସ୍ୱିଚ୍ ଯେଉଁ ପାସେଞ୍ଜର ମାନେ ଏଠି ବସିବେ ସେମାନେ ଏଠି ତାଙ୍କ ଯେଉଁ ନିକଟରେ ବସିବେ ସେମାନଙ୍କ ପାଇଁ କିଛି ନିକଟରେ ଏମର୍ଜେନ୍ସି ସ୍ୱିଚ୍ ମଧ୍ୟ ରଖାଯାଇଛି, ଯଦି ସେମାନଙ୍କୁ କୌଣସି ବି ଯଦି ଆବଶ୍ୟକତା ପଡ଼ିଥାଏ ଅର୍ଥାତ୍ କୌଣସି ଏମର୍ଜେନ୍ସିର କୌଣସି ଯେତେ ବସ୍ରେ କୌଣସି ଲୋକ ଆସିକି କାହାକୁ ଦୁର୍ବ୍ୟବହାର କରନ୍ତି, ଯଦି ସେମାନେ କୌଣସି ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି ତାହେଲେ ସେମାନେ ଏହି ସ୍ୱିଚ୍ଟିକୁ ଚିପିଦେଲେ ସାଙ୍ଗେ ସାଙ୍ଗେ ତାର ଯେଉଁ ରହିଛି ବସ୍ ଡ୍ରାଇଭର ଏବଂ ବସ୍ ମାଲିକ ଏବଂ ନିକଟସ୍ଥ ଥାନା ସେମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଯିବ ପ୍ରକୃତରେ ବସ୍ରେ କ'ଣ ହେଉଛି। ଏ ବୋଧେ ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ କରାଯାଇଛି। ତା ସହିତ ଯଦି ଆପଣ ଦେଖିବେ ପୁରା ସ୍ଲିପର କ୍ଲାସ୍ ଯେଉଁ ରହିଛି ବସ୍ର ବ୍ୟବସ୍ଥା ଦେଖୁଥିବେ ଏଠି ଚାର୍ଜିଂ ପଏଣ୍ଟ କହିଛି, କାହିଁକି ନା ଜାଣିଥିବେ ବର୍ତ୍ତମାନ ଲୋକଙ୍କ ହାତେ ହାତରେ ସ୍ମାର୍ଟଫୋନ୍ ରହିଛି, ଲ୍ୟାପଟପ୍ ରହୁଛି, ଟ୍ୟାବଲେଟ୍ ହେଉଛି ଅର୍ଥାତ୍ ଅନେକ ସ୍ମାର୍ଟ ଗ୍ୟାଜେଟ୍ ନେଇକି ଲୋକମାନେ ବୁଲୁଥାନ୍ତି। ତ ଏଥିପାଇଁ ଲୋକମାନଙ୍କ ପାଇଁ ଖାସ କରିକି ଯେଉଁ ଯାତ୍ରୀମାନେ ଯାତ୍ରା କରିବେ ଏହି ବସ୍ରେ ସେମାନଙ୍କ ପାଇଁ ଚାର୍ଜିଂ ପଏଣ୍ଟରେ ମଧ୍ୟ ବ୍ୟବସ୍ଥା କରିଛନ୍ତି, ସେମାନେ ଆସିକି ଫୋନ୍ ମଧ୍ୟ ନିଜର ସିଟ୍ ପାଖରେ ଚାର୍ଜ କରିପାରିବେ। ଏବଂ ଏହା ସହିତ ଆହୁରି ଗୋଟିଏ ଟେକ୍ନୋଲୋଜିର ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି ଯାହାକି ମୁଁ ଦେଖୁଥିଲି, ଯେହେତୁ ଏହାକୁ କୁହାଯାଉଛି ସମ୍ପୂର୍ଣ୍ଣ ଯେଉଁ ରହିଛି ଏ ବସ୍ଟି ସ୍ଲିପର ମଧ୍ୟ ରହିଛି। ଏବଂ ତା ସହିତ ଯେଉଁ ଏମର୍ଜେନ୍ସି ୱିଣ୍ଡୋ ମଧ୍ୟ ଆପଣ ଦେଖିବେ, କାହିଁକି ନା ଯେଉଁ ଅଣ୍ଡରଗ୍ରାଉଣ୍ଡ ୱିଣ୍ଡୋ ଅର୍ଥାତ୍ ଆପଣ ଦେଖୁଥିବେ ଦିଲ୍ଲୀରେ, ମୁମ୍ବାଇରେ, ଅନେକ ବାଙ୍ଗାଲୋରରେ ମେଟ୍ରୋ ସିଟି ମାନଙ୍କରେ ଦୁଇଥାକିଆ ବସ୍ ଆପଣ ଦେଖୁଥିବେ, ଯେହେତୁ ଦୁଇ ମହଲା ବସ୍ ମଧ୍ୟ ଆମେ କହୁଛୁ, କିନ୍ତୁ ଏହା ଦୁଇ ମହଲା ବସ୍ ନୁହେଁ। କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରକାରର ସୁବିଧା ମିଳିପାରିବ ଯାତ୍ରୀମାନଙ୍କୁ ସେ ନେଇ ମଧ୍ୟ ଏଥିରେ ଅନେକ ପ୍ରକାର ଟେକ୍ନୋଲୋଜି ବ୍ୟବହାର ହେଇଛି। ଦେଖନ୍ତୁ ଏଇଠି ଗୋଟେ ଝରକା ରହିଛି ଅଥବା ୱିଣ୍ଡୋ ଯାହାକୁ କୁହାଯାଉଛି ଏମର୍ଜେନ୍ସି ଫୁଟ୍ ଷ୍ଟେପ୍ ଯାହାକୁ କୁହାଯାଉଛି, କାହିଁକିନା ଏଠି ଏମର୍ଜେନ୍ସି ଫୁଟ୍ ଷ୍ଟେପ୍ ଯେଉଁ ଗୋଟିଏ କରାଯାଇଛି, ଯେଉଁ ଏମର୍ଜେନ୍ସି ଫୁଟ୍ ଷ୍ଟେପ୍ ମାଧ୍ୟମରେ ଏମର୍ଜେନ୍ସି ଯଦି କିଛି ପଡ଼ିବ ତାହେଲେ ସିଟ୍ ତଳେ ହିଁ ଏହି ରାସ୍ତାଟି ମଧ୍ୟ କରାଯାଇଛି, ଯେଉଁ ରାସ୍ତାଟିକୁ ଖୋଲିକି ଯେଉଁ ଯାତ୍ରୀମାନେ ଥିବେ ସେମାନେ ସେଠ ଯାଇକି ମଧ୍ୟ ବାହାରକୁ ଯାଇକି ପହଞ୍ଚିପାରିବେ। ତ ଏଇ ଯେଉଁ ଟେକ୍ନୋଲୋଜିରେ ବା ଏଇ ଯେଉଁ ବସ୍ ଯେଉଁ ସବୁ ସୁବିଧା ରହିଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଆମେ ସିଧାସଳଖ ଏବେ ଯିବା ଯେଉଁ ଡ୍ରାଇଭର ଅଛନ୍ତି ଯେଉଁ ବସ୍, କାହିଁକି ନା ଏ ଯେଉଁ ବସ୍ରେ ଯେଉଁ ସବୁ ସ୍ୱିଚ୍ ସବୁ ଲାଗିଛି, ଯେଉଁ LED ଲାଇଟ୍ କଥା ମୁଁ ଆପଣଙ୍କୁ କହୁଥିଲି ଏବଂ କାସ୍କୁ କିନ୍ତୁ ଏମର୍ଜେନ୍ସି ସ୍ୱିଚ୍ କଥା ମୁଁ କହୁଥିଲି, ଯାତ୍ରୀମାନେ ଯେତେବେଳେ ଆକୁ ପ୍ରେସ୍ କରିବେ ବା ଯେତେବେଳେ ଚିପିବେ ସେତେବେଳେ ସେମାନଙ୍କର ସବୁ ଯେଉଁ ଅସୁବିଧା ହେଉଥିବ ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବା ପାଇଁ ଆସିକି ପହଞ୍ଚିଯିବେ ତାଙ୍କ ନିକଟରେ ବସ୍ ଡ୍ରାଇଭର, ହେଲ୍ପର ଏବଂ
ନିକଟସ୍ଥ ଥାନା ଏବଂ ତା ସହିତ ବସ୍ ମାଲିକ। ଦେଖୁଥିବେ ଏଇ ଯେଉଁ ବସ୍ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି ପୁରାପୁରି ଭାବରେ, ଏହା କେଉଁଠି ନା କେଉଁଠି ଆପଣମାନେ ମେଟ୍ରୋ ସିଟିରେ ଦେଖୁଥିଲେ, କିନ୍ତୁ କଟକ ସହରରେ କିନ୍ତୁ ପ୍ରଥମ ଥର ପାଇଁ ଏହା ଏହି ବ୍ୟବସ୍ଥା ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ମଧ୍ୟ ମିଳିବ। ଏବଂ ଆମେ ଯିବା ଯିଏ ହେଉଛନ୍ତି ବସ୍ର ଚାଳକ, ଯିଏ ହେଉଛନ୍ତି ଯେଉଁ ଡ୍ରାଇଭର, ତାଙ୍କଠୁ ମଧ୍ୟ ଆମେ ପଚାରି ବୁଝିବା ସେ କ'ଣ କ'ଣ ସବୁ ଏଥିରେ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଆଜ୍ଞା, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଯେହେତୁ ଆମେ ମଧ୍ୟ ଦେଖିଲୁ ବସ୍ ଭିତରେ ମଧ୍ୟ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ବସ୍ରେ କରାଯାଇଛି, ଏସବୁ ସୁଇଚ୍ ସବୁ କ'ଣ କ'ଣ ରହିଛି ପ୍ରକୃତରେ, ଏବଂ ଆପଣ କେମିତି ଟ୍ରେନିଂ ନେଇକି ଆସିଲେ ଏହି ବସ୍ଟାକୁ ଡ୍ରାଇଭ୍ କରିବା ପାଇଁ? ଛଅ ଦିନ ଟ୍ରେନିଂ ନେଇଛୁ, ଆଉ ନେଲା ପରେ ଏ ବସ୍ ବିଷୟରେ, ଏଇ ଯେଉଁ ଭଲ୍ଭୋ ବସ୍ ବିଷୟରେ ଆମକୁ ସବୁ ଟ୍ରେନିଂ ଦେଇଛନ୍ତି। ପ୍ଲସ୍ ଏହାର ସୁଇଚ୍ ଅଛି, ବଡ଼ି ହାଇଟ୍ର ଅଛି, ପ୍ଲସ୍ ଟ୍ରାକ୍ସନ୍ ସୁଇଚ୍ ଅଛି, ଆଉ ଏହାର ଯେମିତିକି କମ୍ପ୍ୟୁଟର ଭଳିଆ ଇଏ ଏହାର ସବୁ ସିଷ୍ଟମ୍ ଦେଇଛି। ଆମର କିଛି ତା ଦେହରେ ଇଏ କରିବାର ନାହିଁ, କିନ୍ତୁ ଆମକୁ ବହୁତ ସେଫ୍ଟି ଏଇଟା, ଆଉ ପ୍ଲସ୍ ଏଇଟା ବହୁତ ଭଲ ମାନେ ସଫ୍ଟ ଲାଗିବ ଚଲାଇବାକୁ। ପାସେଞ୍ଜର ମାନେ ଯେ ଏମର୍ଜେନ୍ସି ସୁଇଚ୍ ତାଙ୍କୁ ଦିଆଯାଇଛି ସିଟ୍ ପାଖରେ, ସେ ସୁଇଚ୍ ଯେତେବେଳେ ସେମାନେ ଯେତେବେଳେ ତାଙ୍କ ଆବଶ୍ୟକତା ପଡ଼ିବ ଚିପିଲେ, ସେତେବେଳେ କ'ଣ ଆସେ ଆପଣମାନଙ୍କ ପାଖରେ ମେସେଜ ଆସିବ? ଏଇଠି ଆଲାର୍ମ ସୁଇଚ୍ ଅଛି, ପ୍ଲସ୍ ସିଆଡ଼ୁ ମେସେଜ ଆସିବ, ମେସେଜ ଡିସପ୍ଲେରେ ବି ଆସିବ, ଓନର କତିକି ଯିବ, ପ୍ଲସ୍ ସବୁ ଜାଗାକୁ ଯିବ, ଥାନାମାନଙ୍କୁ ସବୁ ଜାଗାକୁ ଏଠି ମେସେଜ ଯିବ। ଏ ସବୁ ସବୁ ଗାଡ଼ିର ସବୁ ଲାଇଟିଂ ସୁଇଚ୍ ଲାଗିଛି, ବ୍ୟାକ୍ ଗିୟର୍ର ଲାଗିଛି, ପ୍ଲସ୍ ଇଏ ସବୁ ଡିସପ୍ଲେର ଲାଗିଛି, ବ୍ୟାକ୍ କରିବା ପାଇଁକା ତାର ସେନ୍ସର ଦେଇଛି। ଏଇଟା ହେଉଛି ଏସିର ସୁଇଚ୍, ଏଇଟା ବଡ଼ି ହାଇଟ୍ର ସୁଇଚ୍ ଅଛି, ବଡ଼ି ହାଇଟ୍ ହେବ ଆଉ ଡାଉନ୍ ହେବ ଏଇ ସୁଇଚ୍ଟା, ଆଉ ଏଇଟା ବର୍ଷା ପାଇଁକା ଦେଇଛି, ଯଦି ବର୍ଷା ସ୍ଲିପ୍ ଯଦି ଚକ ସ୍ଲିପ୍ ହେଲା ଆଉ ସ୍ଲିପ୍ ହେବ ନାହିଁ। ଏଇଟା ଧର ଉଠାଣିରେ କେଉଁଠି ଘାଟିରେ ଉଠିବାର ଅଛି, ଏ ସୁଇଚ୍ଟା ମାରିଲା ମାନେ ଘାଟିରେ ଉଠିକି ମାନେ ଯେଉଁଠି ଥିବ ସେତିକିରେ ରହିବ, ଆଉ ପଛକୁ ଗଡ଼ିବାର ନାହିଁ। ବହୁତ ବଢ଼ିଆ ଅଛି, ଏହାର କମ୍ପ୍ୟୁଟରାଇଜ୍ ସବୁ ଦେଇଛି, ଆଉ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ସେ କଣ୍ଟ୍ରୋଲ ସିସିଟିଭି କ୍ୟାମେରା ସବୁ ମେସେଜ୍ରେ ଆସିବ, ସବୁଯାକ ଏଇଥିରେ ଆସିବ, ସେଇଟା ଆମେ ସେଇଟାକୁ ଦେଖିକି ଆମେ ସେଇ ହିସାବରେ କଣ୍ଟ୍ରୋଲ କରିବୁ। ଆଉ କ୍ୟାମେରା ଲାଗିଛି, ଅତ୍ୟାଧୁନିକ ପୁରା ବ୍ୟବସ୍ଥା ରହିଛି ଏହି ବସ୍ ଭିତରେ। ସୁଇଚ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଏଲ୍ଇଡି ଡିସପ୍ଲେ ମଧ୍ୟ ଆମେ ଦେଖାଉଥିଲୁ, ଯେଉଁ ମେସେଜ୍ ଆସିବ ଯେତେବେଳେ କୌଣସି ଯାତ୍ରୀମାନେ ଭିତରେ ବସିବେ, ଏମର୍ଜେନ୍ସି ପଡ଼ିବ, ଏମର୍ଜେନ୍ସି ସୁଇଚ୍ ଯେତେବେଳେ ସେମାନେ ଯେତେବେଳେ ଚାପିବେ, ତ ସେତେବେଳେ ଏଠି ମେସେଜ୍ ମଧ୍ୟ ଆସିଯିବ, ଯିଏ ଗାଡ଼ିର ଡ୍ରାଇଭର ଥିବେ ସେ ସାଙ୍ଗେ ସାଙ୍ଗେ ହଠାତ୍ ସେ ଏମର୍ଜେନ୍ସି ପଡ଼ିଲେ ଯଦି ବସ୍ଟାକୁ ଅଟକାଇବେ, ମେସେଜ୍ ଦେଖିବେ କ'ଣ ହେଇଛି, ଭିତରୁ ସାଙ୍ଗେ ସାଙ୍ଗେ ଯିବେ, ଏବଂ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ ଯାତ୍ରୀମାନେ ତାଙ୍କୁ ମଧ୍ୟ ସେ ସହଯୋଗ କରିବେ। ଆମେ ପୁଣି ବାହାରର ଦୃଶ୍ୟ ଦେଖିବୁ, କାହିଁକିନା ଆମେ ଆପଣଙ୍କୁ ବସ୍ର ଭିତରର ଦୃଶ୍ୟ ଦେଖୁଥିଲୁ, ଏଥିରେ କ'ଣ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, କ'ଣ କ'ଣ ନୂଆ ଅଣାଯାଇଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ବସ୍ରେ ଦେଖୁଥିବେ ଏଠି ତଳର କିଛି ଦୃଶ୍ୟ ମଧ୍ୟ ଦେଖେଇବି, ଦେଖୁଥିବେ ଏଇ ଯେଉଁ ସବୁ ରହିଛି, ଯେଉଁମାନେ ଲଗେଜ୍ ସେଣ୍ଟର ମଧ୍ୟ କରାଯାଇଛି, ଯେଉଁ ଦେଖନ୍ତୁ ବସ୍ କିପରି ଭାବରେ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ ବସ୍ ଚାଳକ, ଯେ ଏଠି ବସ୍କୁ ହାଇଟ୍ କରିବାର ବ୍ୟବସ୍ଥା ମଧ୍ୟ ରହିଛି, କାହିଁକିନା ଯେଉଁ ଯେତିକି ରାସ୍ତା ଅର୍ଥାତ୍ ଯେଉଁ ରାସ୍ତାରେ ଯିବ ଏହି ବସ୍ଟି, ସେ ରାସ୍ତା ଅନୁଯାୟୀ ଏହି ବସ୍ ଟେକ୍ନୋଲୋଜିରେ ମଧ୍ୟ ବ୍ୟବହାର କରାଯାଇଛି। ଯଦି କୌଣସି ଜାଗାରେ ବସ୍କୁ ହାଇଟ୍ କରିବାର ଯଦି ଆବଶ୍ୟକତା ପଡ଼ିବ, ତାହେଲେ ସାଙ୍ଗେ ସାଙ୍ଗେ ସେ ବଟନ୍ଟିକୁ ଡ୍ରାଇଭର ଯେତେବେଳେ ଚିପି ଦେବେ, ସାଙ୍ଗେ ସାଙ୍ଗେ ବସ୍ଟି ହାଇଟ୍ ମଧ୍ୟ ହୋଇଯିବ, ଏବଂ ସେ ରାସ୍ତାରେ ମଧ୍ୟ ବସ୍ଟି ଯେଉଁଠି ଖାଲ ଢିପ ଥିବ ସେଠି ମଧ୍ୟ ସୁବିଧାରେ ଏହି ବସ୍ଟି ମଧ୍ୟ ଯାଇପାରିବ। ଏହି ଅତ୍ୟାଧୁନିକ ସୁବିଧା ଆଉ ଅତ୍ୟାଧୁନିକ ମଡେଲରେ ବର୍ତ୍ତମାନ ଯେଉଁ ବସ୍ଟି ବର୍ତ୍ତମାନ କଟକରେ ପ୍ରଥମ ଥର ପାଇଁ ଗଢ଼ିବା ପାଇଁ ଯାଉଛି, ଯାହାକୁ ବିଜନେସ୍ କ୍ଲାସେସ୍ ବା ସ୍ଲିପର ବସ୍ ମଧ୍ୟ କୁହାଯାଉଛି, ପ୍ରଧାନ ବସ୍ ପକ୍ଷରୁ ମଧ୍ୟ ଏହି ସେବା ମଧ୍ୟ ଲୋକମାନେ ଖୁବ୍ ଶୀଘ୍ର ମିଳିବ। ଆମେ ସିଧାସଳଖ ଯିବା ଯେଉଁ ବସ୍ ଯିଏ ଅଛନ୍ତି ଓନର ବା ମାଲିକ, ତାଙ୍କଠୁ ମଧ୍ୟ ଆମେ ପଚାରି ବୁଝିବ, ତା ସହ ତାଙ୍କର ଯେଉଁ ଅଛନ୍ତି ସମସ୍ତେ ସଦସ୍ୟ ତାଙ୍କଠୁ ମଧ୍ୟ ପଚାରି ବୁଝିବ ସେ କେମିତି କ'ଣ ସବୁ ରହିଛି ବସ୍ ସୁବିଧା। ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଯିଏ ଓଡ଼ିଶାରେ ପ୍ରଥମ ଥର ପାଇଁ କଟକରେ ଆପଣ ଆଣିଛନ୍ତି ଯେଉଁ ଲାଟେଷ୍ଟ ମଡେଲର ବସ୍ ଆଣିଛନ୍ତି, କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା ହଠାତ୍ ଏହି ବସ୍କୁ ଆଣିବା ପାଇଁ, ଏବଂ କେବେଠୁ ଆପଣଙ୍କ ସର୍ଭିସ୍ ମଧ୍ୟ ଦେଉଛନ୍ତି ଲୋକମାନଙ୍କୁ? ନମସ୍କାର, ଆମର ସର୍ଭିସ୍ ତ ବାପାଙ୍କ ଅମଳରୁ ବସ୍, ଆମର 1976 ଆମେ ବସ୍ ସର୍ଭିସ୍ ଆମେ ଦେଉଛୁ, ଆଉ ଆମେ ସ୍ଲିପର ଆଣିବାକୁ ଚିନ୍ତା କଲୁ, କ'ଣ ଡେ ବାଇ ଡେ ମାନେ ଜେନେରେସନ୍ ଚେଞ୍ଜ ହେଉଛି, ଆଉ ଲୋକଙ୍କୁ ଟିକେ କମ୍ଫର୍ଟ ଟିକେ ଦରକାର ହେଉଛି, ତ ଆଜିକାଲି ମ୍ୟାକ୍ସିମମ୍ ସର୍ଭିସ୍ ହୋଲ୍ଡର ଅବିକା ମାନେ ଟ୍ରାଭେଲ୍ କରୁଛନ୍ତି, ଯେଉଁଟାକି ମାନେ ରାତିରେ ଶୋଇକି ଗଲେ ସକାଳୁ ଉଠିକି ଅଫିସ୍ କରିବାକୁ ମାନେ ସୁବିଧା ପାଇବେ ତାଙ୍କୁ, ତ ସେଥିପାଇଁ ଆମେ ଟିକେ ସ୍ଲିପର ଆଣିବା ପାଇଁ ବେଶୀ ଚିନ୍ତା କଲୁ। ତ ସ୍ଲିପର ଫାର୍ଷ୍ଟ ଟାଇମ୍ ଆଣିଛୁ, ଯଦି ସକ୍ସେସ୍ ହୁଏ ଭଗବାନ ଦୟାରୁ ତାହେଲେ ଆଗକୁ ଆଉ ଆଣିବା ପାଇଁ। ଟେକ୍ନୋଲୋଜି ଖାସ କରି ଟେକ୍ନୋଲୋଜି ତ ଭଲ୍ଭୋର ଟେକ୍ନୋଲୋଜି ତ ୱାର୍ଲ୍ଡ କ୍ଲାସ୍, ତାକୁ ତ ବାରଣ କରିହେବ ନାହିଁ, ମାନେ ଆଉ ଆଦିରେ ସ୍ପେଶିଆଲି ଏବେ ଗୋଟେ ନ୍ୟୁ ଇମର୍ଜେନ୍ସି ସର୍ଭିସ୍ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରିଛି ଭଲ୍ଭୋ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ସହିତ ଟାଇ ଅପ୍ ରହିବ, କାରଣ ଅଲରେଡ଼ି ଏଇଟା 4 ଷ୍ଟେଟ୍ରେ ଲାଗୁ ହୋଇସାରିଛି, ଆଉ ଓଡ଼ିଶା ବି ବହୁତ ଜଲ୍ଦି ଲାଗୁ କରିବାକୁ ଯାଉଛି, ଏଇଟା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ରେ
ଏଇଟା ଲିଙ୍କଅପ୍ ରହୁଛି, ଯଦି ଇମର୍ଜେନ୍ସି ଇନକେସ୍ ଏନି ମିସ୍ହାପ୍ ହାପେନ୍ସ ଦ ବସ୍ ଭିତରେ, ତ ଯଦି ସେ ଇମର୍ଜେନ୍ସି ସୁଇଚ୍ଟା ଦେବାଯାଏ ତ ନିୟର ବାଇ ପୋଲିସ ଷ୍ଟେସନକୁ ଫାଷ୍ଟ ରିପୋର୍ଟ ଯିବ, ଡ୍ରାଇଭରକୁ ଇଣ୍ଡିକେଟ୍ ହେବ, ଡ୍ରାଇଭର ବି ଜାଣିବ କିଛି ଗୋଟେ ମିସ୍ହାପ୍ ହେଉଛି, ସେ ନିୟର ବାଇ ପୋଲିସ ଯେଉଁଠିକି ପେଟ୍ରୋଲିଂ ରହିଥିବ କି ତାଙ୍କ ପାଖରେ ଗାଡ଼ି ଷ୍ଟପ୍ କରିପାରିବ, ଇଭିନ୍ ମାଲିକ ପାଖକୁ ବି ଗୋଟେ ମେସେଜ ଆସିବ। ତ ଏଇଟା ଗୋଟେ ମୁଁ ଭାବୁଛି ବହୁତ ବଢ଼ିଆ ସର୍ଭିସ ଯେଉଁଟାକି ଭଲ ଅଭିଜ୍ଞତା ଦେଉଛି, ମୁଁ ଭାବୁଛି ଏଇ ଦ୍ୱାରା ଲୋକମାନେ ବି ବହୁତ ଉପକୃତ ହେବେ। ଉପକୃତ ହେବେ, ଭଲ ସେବା ପାଇବେ, ସ୍ମାର୍ଟ ସେବା ପାଇବେ। ଯେତେବେଳେ ସେମାନେ ବସ୍ରେ ଯାତ୍ରା କରିବେ ସେତେବେଳେ ସେ ମଧ୍ୟ ଏହି ସୁବିଧା ସୁଯୋଗ ସବୁ ପାଇପାରିବେ, ଏବଂ ଏଥିପାଇଁ ପ୍ରଧାନ ବସ୍ ପକ୍ଷରୁ ଏହି ଲାଟେଷ୍ଟ ମଡେଲର ଭଲ୍ଭୋ ବସ୍ ବର୍ତ୍ତମାନ ମାର୍କେଟକୁ ସେମାନେ ଆଣିଛନ୍ତି କଟକରେ, ଯେହେତୁ ଓଡ଼ିଶାର ପ୍ରଥମ, କଟକରୁ ଏହା ମଧ୍ୟ ଗଡ଼ିବ। ଏବଂ ଏଥିପାଇଁ ସବୁ ପ୍ରକାର ଅର୍ଥାତ୍ ସୁଲଭ ମୂଲ୍ୟରେ କେମିତି ଯାତ୍ରୀମାନେ ଯାତ୍ରା କରିପାରିବେ, କେମିତି ସମସ୍ତ ପ୍ରକାରର ସେମାନଙ୍କୁ ସୁରକ୍ଷା ସହିତ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ, ସେ ନେଇ ମଧ୍ୟ ଏହି ବସ୍ରେ ବ୍ୟବସ୍ଥା କରାଯାଇଛି। ଏବଂ ଆଶା କରାଯାଉଛି ଯେ ଆଗାମୀ ସମୟ ଯେତେବେଳେ ବସ୍ ଶୁଭାରମ୍ଭ କରାଯିବ, ଲୋକମାନଙ୍କ ଚାହିଦା ଅନୁସାରେ ଆହୁରି ଅନେକ ବ୍ୟବସ୍ଥା ମଧ୍ୟ କରିବା ପାଇଁ ବସ୍ ମାଲିକ ଆଶା ରଖିଛନ୍ତି, ଏବଂ ମଧ୍ୟ ଯୋଜନା ମଧ୍ୟ କରିବେ ଆଗାମୀ ସମୟରେ। ଯାତ୍ରୀମାନଙ୍କର ଡିମାଣ୍ଡ ଅନୁଯାୟୀ ସେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ୍, ଅର୍ଗସ୍ ନ୍ୟୁଜ୍।